ସ୍ୱାଗତ କରୁଛେ ମୋର ଭିଡ଼ିଓରେ। ତ ଆଜିକା ସ୍କିନ୍ କେନ୍ତା ଗ୍ଲୋ କରବା ସେଟା ମୁଇଁ ବତାମି। ତ ଭିଡ଼ିଓରେ ବନି ରହୁଁ, ମାନେ ଡେଲି କେନ୍ତା ସ୍କିନ୍କେ ଗ୍ଲୋ କରବା, କାଣା କଲେ ମାନେ ଗ୍ଲୋ କରସି ତ ସେଟା ବତାମି। ତ ଭିଡ଼ିଓରେ ବନି ରହୁଁ। ତ ମୁଇଁ ମେକଅପ୍ ଥିଲା ସବୁ ରିମୁଭ୍ କରିସାରିଲିନ, ଏବେ ଏବେ ଟୋନର୍ ନେମା ଗୁଡ୍ ଭାଇବ୍ସର। ମଶ୍ଚରାଇଜର୍ ନେମା।